ଆଗାଡ଼ିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ କହିଲେ ମୋ ନାଁରେ ଏଫ୍ଆଇଆର୍ ହୋଇ କରାଯାଉଛି ହଇରାଣ ସମ୍ପର୍କୀୟକୁ ଦିଆଯାଉଛି ଥାର୍ଡ ଡିଗ୍ରୀ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଲେ ଚିଠି ନୟାଗଡ଼ରେ ସାଇଟି ଟିମ୍ ଏସ୍ପି ପ୍ରତି ଶ୍ରୀବାକଙ୍କ ସହ ଆଲୋଚନା ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ କଂଗ୍ରେସର ଆନ୍ଦୋଳନ ବଢୁଛି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିଭିପିର ରଣହୁଙ୍କାର ପୋଲିସ ଓ ବିଭିପି ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି ସେପଟେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି ଟିମ୍ ମନ୍ତ୍ରୀ ଅରୁଣ ସାହୁଙ୍କ ହେବ କି ପଲିଗ୍ରାଫ ଟେଷ୍ଟ ଦାବି କଲେ ସୁର ରାଉତରାୟ ଓ ପ୍ରଦୀପ ମାଝୀ ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେପି ଆଜିଠୁ ଏସ୍ଆଇଟି ତଦନ୍ତ ଆରମ୍ଭ ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲାର ଶୁଣାଣି ମୃତକଙ୍କ ପରିବାରକୁ ଦିଆଯାଇଛି 5 ଲକ୍ଷ ଟଙ୍କାର କ୍ଷତିପୂରଣ କୋର୍ଟରେ ଉତ୍ତର ରଖିଲେ ରାଜ୍ୟ ସରକାର କ୍ଷତିପୂରଣ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏନ୍ଏଚ୍ଆର୍ସି ଓଡ଼ିଶା ଛତିଶଗଡ଼ ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଗୁରୁତର ବୋଲେରୋ କ୍ଷତିଗ୍ରସ୍ତ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ଲ୍ୟାଣ୍ଡମାଇନ୍ ବିଛା ଯାଇଥିବା ସନ୍ଦେହ ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ ଗତ 24 ଘଣ୍ଟାରେ 378 କୋଭିଡ୍ ପଜିଟିଭ୍ କ୍ୱାରେଣ୍ଟିନ୍ରୁ 219 ଓ ସ୍ଥାନୀୟ ଅଞ୍ଚଳରୁ 169 ସେପଟେ 5 ଜଣଙ୍କ ମୁଣ୍ଡ ନେଲା ମହାମାରୀ ହାଇଦ୍ରାବାଦ ନଗରପାଳିକା ନିର୍ବାଚନ ପାଇଁ ଭୋଟିଂ 150 କାଉନ୍ସିଲର ପଦ ପାଇଁ ଜୋରଦାର ଲଢ଼େଇ ଓଓସି ଓ ଟିଆର୍ଏସ୍କୁ କଡ଼ା ଟକ୍କର ଦେଉଛି ବିଜେପି 4 ଡିସେମ୍ବରରେ ଫଳାଫଳ ଘୋଷଣା ଏବଂ ଆଜି ବିଶ୍ୱ ଏଡ୍ ଦିବସ ବାରମ୍ବାର ସଚେତନ ପରେ ବି ପ୍ରତିବର୍ଷ ବଢ଼ୁଛି ରୋଗୀଙ୍କ ସଂଖ୍ୟା ଏଚ୍ଆଇଭି ରୋଗୀ ସଂଖ୍ୟାରେ ବିଶ୍ୱରେ ଭାରତ ତୃତୀୟ ଓଡ଼ିଶାରେ 2019 ମଧ୍ୟରେ ରୋଗୀ ସଂଖ୍ୟା 8.7% ବୃଦ୍ଧି